ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ନୂତନ ଏପିସୋଡ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା, ପ୍ରେମିକା ରାଜି ହେଉନି କ'ଣ କଲେ ରାଜି ହେବ। ତେବେ ଫ୍ରେଣ୍ଡସ୍, ପ୍ରେମ କରାଯାଏନି, ହେଇଯାଏ। ଜୀବନରେ ପ୍ରତ୍ୟେକ ମଣିଷ କେବେ ନା କେବେ କାହାରି ପ୍ରେମରେ ଅଜାଣତରେ ପଡ଼ିଯାଇଥାଏ। ବେଳେବେଳେ ଏମିତି ହୁଏ, ପୁଅଟିଏ ଝିଅଟିକୁ ବହୁତ ଭଲ ପାଉଥାଏ, ହେଲେ ଝିଅଟି ଖାଲି ପଛଘୁଞ୍ଚା ଦେଉଥାଏ। ସମ୍ପୂର୍ଣ୍ଣ ମନା ନ କଲେ ବି ଆଡ଼େଇ ଆଡ଼େଇ ହେଉଥାଏ। ଆଉ ସେମିତି ଝିଅଟି ବି ବେଳେବେଳେ ପୁଅଟି ପାଇଁ ବିକଳ ହେଉଥାଏ, ହେଲେ ପୁଅଟି ତା'ଠାରୁ ଦୂରେଇ ଦୂରେଇ ଯାଉଥାଏ। ହେଲେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଆପଣ ଯଦି ପ୍ରତିଦିନ ସେମିତି କରିବେ, ତାହେଲେ ସେ ପୁଅ ଅବା ଝିଅ ନିଶ୍ଚୟ ରାଜି ହୋଇଯିବ। ତେବେ ଶୁଣନ୍ତୁ, ବଜାରରୁ ଗୋଟେ ସୁନ୍ଦର କାଚପାତ୍ରଟେ କିଣି ଆଣନ୍ତୁ। କାଚପାତ୍ରଟି ଆଣି ଦାଣ୍ଡଘର ଦୁଆର ପାଖରେ ଗୋଟେ ଟେବୁଲ ଉପରେ ରଖନ୍ତୁ। ସେହି ପାତ୍ରରେ ଆଙ୍ଗୁଳିଏ ଛାଡ଼ି ସ୍ୱଚ୍ଛ ପାଣି ଭର୍ତ୍ତି କରନ୍ତୁ। ସେହି ପାଣି ମଝିରେ ଗୋଟେ ପ୍ଲାଷ୍ଟିକ ନୀଳପଦ୍ମ ଆଣି ରଖନ୍ତୁ। ଆଉ ତାପରେ ଦୁଇ ତିନିଟି ସଜ ଗୋଲାପ ଫୁଲ ଆଣି ସେଇ ଝିଅ କିମ୍ବା ସେଇ ପୁଅ ନାଁ ଭାବି ପାଖୁଡ଼ା ଛିଡ଼େଇ ନୀଳପଦ୍ମ ଚାରିପାଖେ ସଜେଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଏମିତି ପ୍ରତିଦିନ ପାତ୍ରରେ ପାଣି ଚେଞ୍ଜ କରି ଏମିତି କରନ୍ତୁ। ପାତ୍ରର ପ୍ଲାଷ୍ଟିକ ପଦ୍ମଟି ଥିବ, ଆଉ ଗୋଲାପ ଫୁଲ ପ୍ରତିଦିନ ଚେଞ୍ଜ କରିବେ। ଦେଖିବେ ଅଳ୍ପ ଦିନ ଭିତରେ ସେଇ ଝିଅ ଅବା ପୁଅ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଏବଂ ଆପେ ଆପେ ଆସି ଆପଣଙ୍କ ସହ କଥା ହେବ। ଧନ୍ୟବାଦ।